मुकुलित केस करे केउ निमन्त केउ कार्य ए पुनः उद्धारले बुलाबुली गर्छ के तुमे रूपसी के तुमे कुहा ए बाबु म साङ्गमानका सहित ए पुराजनको खेल्न पनि आसिछि। अच्छा हेली तमे पुराजन कल गरिछ कहिबी पसी कहिबी मु आसिछि मो भाई को खोजिया पाई तुमे कोन मो भाई को देखिछ नाइ त बाबु हामी पुराजन खेल्न समय त कौनसी जीवको भी देखिना सत कहजन पसी सत्तरी आलो ए पसी जेते बेले देखा देखि हे जाइछि कोन कहि पारिब कि तुम निज परिचय परिचय हां नाइ रे बाबा नाइ मो परिचय तमको देई पारिबिनी काहे कि ए बाबा मो बा सबैले गोटे कथाई कहन्ती कोन कहन्ती अचरा अचराको केबे भी परिचय दबनी बोली आलो ए पसी जेते बेले सखाले उठिली प्रथम थर तुमको देखु अछि सेति पाई तुम परिचय टे नेबा पाई चाहूछि हेली देख जदि परिचय दबार अछि ना निजर परिचय दिया ता चाहिँ भाभी जी को परिचय कहबी आलो ए पसी मो परिचय सुनिला परे तुमे तुम परिचय मते देवता ठीक अछि ताहे मन करना दे किछु न हेले मो परिचय बोली जीवा आलो ए पसी मो होछि माणिक्य गडर राजा देवदत्तक कनिष्ठ पुत्र नाम म अभय अभय सतरी तमना त बहुत सुंदर जी सत कहजा आलो ए पसी निज परिचयटा ताहिले का तमे भी मो परिचय सुनिबा हाँ सुनिया पाई चाहूछि ए बाबु मो होछि ए साबरा पल्लीरा अच्छा पुनेरको बैदाङ्कर हाँ हाँ एक मात्र अलिअलि झिया नाम मोर अञ्जली कोन कहिले अञ्जली अंजलि आलो ए अंजलि बड़ दुखर विषय के कहबा को चाहूछि कौन बाबू देख अंजलि आज के दी 3 दिन हेला मो भाई को खोजु खोजु मु किछि खाइनी मते किछि खाइबा को दे पारिबो कि खाଇବା ପାଇଁ ହେଲି ତମେ ତ ଦେଖିପାରିଛ ଏଇଟା ହେଉଛି ଗୋଟେ ଫୁଲ ଉଦ୍ୟାନ हाँ तो ଏଇ ଜାଗାରେ କିଛି ବି ଖାଇବା ପାଇଁ ମିଳିପାରିବନି ना ହେଲେ ତମେ ଚିନ୍ତା କରନି ତମେ ଦେଖିଛ ନା ସେଇ ପାଖରେ ମୋର ଘରଟି ଅଛି ମୁଁ ଆମ ଘରକୁ ଯାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦେବି ठीक अछि ଆଲେ ସାଙ୍ଗ ଦେଖ ତମେମାନେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦେଉଛି ତାହେଲେ ଆସିଲେ ସାଙ୍ଗ
আলো এ সজরি মানে এই জীবନରେ এই জীবନରେ অনেক রূপসী দেখেছি ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି ସେଥିପାଇଁ ମୁଁ ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି କି କଥା ମୋ ଅପା ତୁମ ଅପା କାହାକୁ ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି କିମ୍ବା କୋଉ ରାଜ୍ୟର କୋଉ ଦେଶର ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି ମାନେ ଏକ ଅଛନ୍ତି ଯାଅ ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା ए दीवाना तुम्हें केवे काको भलो पाइछ ନା तमे बायानी ଆରେ ବାବା ନାହିଁ माने तुम्हें मिलाछ ହଁ ମୁଁ ବି ଏକା ଅଛି ए दीवाना तुम्हें देखिबाकू बहुत ଆରେ ବା ତୁମେ ମାନେ ବି କମ୍ ନୁହେଁ ହଁ ଲୋ ସହଚରୀ ମାନେ ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର ଏଇ ଦେଖ ତୁମ ଅପା ଆସିଗଲେଣି ବୋଧେ हां हां ए बाबू बाबू देख मु तम पाई खाइबा नेकी आसी ए ने पानी ए पानी हाथ गोड़ा धोई तमे जागारे बसी पड़ा मु तम पाई खाइबा बरी दउची ঠিক আছে ଏମିତି ସୁସ୍ୱାଦୁ ଖାଦ୍ୟ ମୋର ତ କ୍ଷେତ୍ରରେ ବି କେବେ ଖାଇ ନଥିଲି सतरी ହଁ ଚାଲି सतरी का
ମୋ ଖାଇବା ତମର ଏତେ ପସନ୍ଦ ହେଇଛି। ହଁ ଅଞ୍ଜଳି ସତରେ ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଏ ଅଞ୍ଜଳି ତୁମ ରୂପ ଯେମିତି ସତରେ ତୁମ ଗୁଣ ସେମିତି ତୁମକୁ ଯିଏ ବାହା ହେବ ନା ସେ ଖୁବ୍ ବଡ଼ ଭାଗ୍ୟବାନ। ସତ କହିଛ? ହଁ ଅଞ୍ଜଳି ଆଲୋ ଏ ଅଞ୍ଜଳି ତୁମ ରୂପ ଯେମିତି ଗୁଣ ସେମିତି ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି ସେଇ ରତ୍ନ ଗର୍ଭା ମାଆକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି। ନାଇଁ ବାବୁ, ନାଇଁ ଅଞ୍ଜଳି ତମେ ସେମିତି କଥା କହିବନି ବାବୁ। କାରଣ ଜାଣିଛ ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ ସେତେବେଳେ ଛାତି ଭିତରେ କ'ଣ ହେଇଯାଏ। ଅଞ୍ଜଳି ତମେ ଜାଣିଛ ମୁଁ ଯେତେବେଳେ ଛୋଟ ଥିଲି ମୁଁ ବି ଏ ଘର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ହେଲେ ଦେଖ ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମୋତେ ସେଇ ଦିନଠୁ ବୈଦ ପିତା ପାଇଁ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି ମୋ ବୈଦ ପିତା ହିଁ ଅଛନ୍ତି ବାବୁ। ଅଞ୍ଜଳି ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ମୁଁ ତମ କଥା ରଖି ଖୁସିରେ ରହିବା ପାଇଁ ଚେଷ୍ଟା କରିବି। ସତ କହୁଛ ଅଞ୍ଜଳି। ଆଲୋ ଏ ଅଞ୍ଜଳି ତୁମ ଅତିଥି ସତ୍କାରର ଯଶର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି। ଉପହାର? କି ଉପହାର? କି ଉପହାର? এই দেখ এই ছোট্ট উপহারটি দেওয়া পাই চাহুছি। ସେଇ ଉପହାର ନାଇଁ ରେ ବାବା, ନାଇଁ ମୁଁ ସେଇ ଉପହାର ନେଇପାରିବିନି। କାହିଁକି? ଏଇ ବାବୁ ଆମେ ତମକୁ ଖାଇବାକୁ ଦେଲୁ ବୋଲି ସେଇ ଉପହାର ଦେଇ ଆମକୁ ସବୁଦିନ ପାଇଁ ଋଣୀ କରିଦେବା ପାଇଁ ନାଇଁ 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 ଅଞ୍ଜଳି ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି। ତାହେଲେ ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି। ବନ୍ଧୁ ହିସାବରେ? ହଁ ଦେଖ ତମେ ଯଦି ବନ୍ଧୁ ହିସାବରେ ଦେବ ନା ତାହେଲେ ମୁଁ ସେଇ ଉପହାର ନିଶ୍ଚୟ ଗ୍ରହଣ କରିବି। ঠিক আছে। আলো এই অঞ্জলি এইটা হচ্ছে আমার প্রথম দেখা প্রথম উপহার। জীবନରେ যেମିତି ବି କଷ୍ଟ ଆସୁ ନା କାହିଁକି ଏହାକୁ କେବେ ବି ଅଲଗା କରିବ ନାହିଁ। ଆଲୋ ଏ ଅଞ୍ଜଲି ଏଇ ନିଅ